ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଲୁନା କ୍ରିଏଟିଭିଟିକୁ। ଫ୍ରେଣ୍ଡସ୍, ଆପଣ ଯଦି ଭାବୁଥିବେ କି ଭିଡ଼ିଓଟି ଅଫର୍ ପାଇଁ କିଛି ହେଉଛି, ତ ଏଇଟା ଅଫର୍ ପାଇଁ କିଛି ବି ନୁହେଁ। ଏଇଟା ଗୋଟେ ଟେକ୍ନୋଲୋଜି ଉପରେ ଗୋଟେ ଭିଡ଼ିଓ ମୁଁ କରିଛି। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି ମଧ୍ୟ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି। ବନ୍ଧୁଗଣ, ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି କି ଆପଣଙ୍କର ଯଦି ସିମ୍ ହଜିଯାଉଛି, ତାହେଲେ ଆପଣମାନେ କ'ଣ କରିବେ? ଆପଣଙ୍କର ଜିଓ ସିମ୍ ହଜିଯାଉଛି କି, ଆପଣଙ୍କର ବିଏସ୍ଏନ୍ଏଲ୍ ସିମ୍ ହଜିଯାଉଛି କି ବା ଆପଣଙ୍କର ଏୟାରଟେଲ୍ ସିମ୍ ହଜିଯାଉଛି କି? ତ ଯଦି ଆପଣଙ୍କର ସିମ୍ ହଜୁଛି, ତାହେଲେ କ'ଣ କରିବେ? ତ ସିମ୍ ଯଦି ହଜୁଛି, ପ୍ରଥମତଃ ଏଇ ଭିଡ଼ିଓଟି ନିହାତି ଭାବରେ ଦେଖନ୍ତୁ, because ଏଇ ଭିଡ଼ିଓ ଦେଖିଲା ମାତ୍ରେ ହିଁ ଆପଣ ଜାଣିଯିବେ କି ଆପଣ ଯଦି ସିମ୍ ହଜିଯାଉଛି ଆଉ ସେଇ ନମ୍ବରଟି ଆପଣଙ୍କର ପର୍ସନାଲ୍ ନମ୍ବର ହେଇଥିବ ଏବଂ ନିହାତି ଦରକାର ଥିବ, ତାହେଲେ ଆପଣମାନେ ଅତି ସହଜରେ ପାଇପାରିବେ। ତ ଆପଣମାନେ ଶୁଣିଥିବେ କି ବହୁତ ଜଣ କହିବେ କି ଏଫଆଇଆର୍ କପି ଦରକାର। ତ ମୁଁ ଏଇ ଭିଡ଼ିଓରେ ପୁରା ଡିଟେଲ୍ସରେ କହିବି କ'ଣ କ'ଣ ଦରକାର ଏବଂ କ'ଣ କ'ଣ ପ୍ରୋସିଜର୍ ଅଛି। ତ ପ୍ରଥମତଃ ଯିବା, ଏୟାରଟେଲ୍ ସିମ୍ ଯଦି ହଜିଯାଇଛି, ତାହେଲେ ଆପଣ କ'ଣ କରିବେ? ସପୋଜ୍ ଆପଣଙ୍କର ଏୟାରଟେଲ୍ ସିମ୍ଟା ଆପଣ ଫୋନ୍ରେ ପଡ଼ିଥିଲା, ଫୋନ୍ଟା ହଜିଗଲା, ତା ଅର୍ଥ କି ଆପଣଙ୍କ ସିମ୍ ମଧ୍ୟ ହଜିଗଲା। ତ ସେ ଟାଇମ୍ରେ ଆପଣ କ'ଣ କରିବେ? ପ୍ରଥମତଃ ଆପଣ ଯଦି ଏୟାରଟେଲ୍ ସିମ୍ ହଜିଯାଉଛି, ତାହେଲେ କ'ଣ କରିବେ? ତ ଆ ପାଇଁ ଆପଣଙ୍କୁ ଚାରିଟି ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ଯେମିତିକି ପ୍ରଥମତଃ ଆପଣଙ୍କୁ ଆପଣ ନିଜେ ହିଁ ଯିବା ଦରକାର, ଯାହା ନାଁରେ ସିମ୍ ଆସିଥିଲା ସେ ଯିବା ଦରକାର। ତ ଦ୍ୱିତୀୟତଃ ଆପଣମାନେ ଆଧାର କାର୍ଡ଼ ଦେଇଥିଲେ କିମ୍ବା ଆପଣଙ୍କର ଯେଉଁ ଭୋଟର I card ସେଇଟା ଦେଇଥିଲେ, ତ ସେ ଡକୁମେଣ୍ଟଟି ଦରକାର। ଏବଂ ତୃତୀୟରେ କ'ଣ କରିବାକୁ ପଡ଼ିବ ନା ଆପଣ ଲାଷ୍ଟ ରିଚାର୍ଜ, ଯେତେବେଳେ ଆପଣ ସିମ୍ ହଜିଲା, ତ ତା ପୂର୍ବରୁ ଲାଷ୍ଟ ରିଚାର୍ଜଟି କ'ଣ କରିଥିଲେ, ତ ସେଇଟାକୁ ମନେ ରଖିବାକୁ ପଡ଼ିବ। ସେଇଟା ମନେ ନ ରଖିଲେ ମଧ୍ୟ ରିଟେଲରଙ୍କୁ କହିଲେ ସେ ଡାଇରେକ୍ଟଲି ଆପଣଙ୍କୁ ଗୋଟେ ରିଚାର୍ଜ କରିଦେବେ, ଯେଉଁଟାକି ଆପଣଙ୍କ ଲାଷ୍ଟ ରିଚାର୍ଜରେ ଗଣାଯିବ। ସେଇଟା ମଧ୍ୟ ହେଇପାରିବ, ତ ତା ପାଇଁ ଟେନସନ୍ ନିଅନ୍ତୁନି। କିନ୍ତୁ ଆପଣଙ୍କର ଯେଉଁ ସିମ୍ଟି କେଉଁ ଫୋନ୍ରେ ପଡ଼ିଥିଲା, ତ ସେଇ ମଡ଼େଲ୍ ନିହାତି ଦରକାର। ତ ଚାରିଟା ଟିପ୍ସ। ତ ପ୍ରଥମତଃ ଯାହା ନାଁରେ ସିମ୍ ଥିବ ସିଏ ଯିବା ଦରକାର ଏବଂ କ'ଣ ଆଧାର କାର୍ଡ଼ ଦେଇଥିଲେ ଯେତେବେଳେ ସିମ୍ ବାହାର କରିଥିଲେ, ଆଧାର କାର୍ଡ଼ ହେଉ କିମ୍ବା ଆପଣଙ୍କର ଯେଉଁ ଭୋଟର I card ହେଉ, ତ ଏଇଟା ଦରକାର। ଏବଂ ତୃତୀୟତଃ ଆପଣ କ'ଣ କରିବାକୁ ପଡ଼ିବ ନା ଆପଣଙ୍କ ଶେଷ ରିଚାର୍ଜ କ'ଣ ଥିଲା ଏବଂ ଆପଣଙ୍କର ଫୋନ୍ର ମଡ଼େଲ୍ କ'ଣ ଥିଲା, ତ ସେଇଟା ଆପଣଙ୍କୁ କହିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କର ଶେଷ ଯେତେବେଳେ ଫୋନ୍ ହଜିଥିଲା, ସେଇ ଯେତେବେଳେ ହଜିଲା ବେଳେ ଆପଣଙ୍କର ଯେଉଁ ସିମ୍ଟି କେଉଁ ଫୋନ୍ରେ ପଡ଼ିଥିଲା, ତ ତାର ମଡ଼େଲଟା ନିହାତି ଦରକାର। ତ ଏଇ ହେଲା ଚାରିଟା ଷ୍ଟେପ୍ ଏୟାରଟେଲ୍ ପାଇଁ। ତ ଏତିକି ନେଲେ ଆପଣଙ୍କର ନୂଆ ସିମ୍ ବାହାରିଯିବ ଏୟାରଟେଲ୍ ପାଇଁ। ତ ଏୟାରଟେଲ୍ ପାଇଁ ଟେନସନ୍ ନେବା ନାହିଁ। ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓ ଦେଖିଲା ମାତ୍ରେ ହିଁ ଆପଣଙ୍କୁ ଏଇ ଇନଫର୍ମେସନ୍ ଚାରିଟି ଜିନିଷ, ତ ଏଇ ଭିଡ଼ିଓ ଦେଖିଲା ମାତ୍ରେ ହିଁ ଆପଣ ଜାଣିଯିବେ କି ଆପଣଙ୍କର ଯେଉଁ ଏୟାରଟେଲ୍ ସିମ୍ଟି କେମିତି ଆପଣ ପାଇପାରିବେ। ତ ଦ୍ୱିତୀୟରେ ଆସିବ ଜିଓ। ତ ଜିଓ ପାଇଁ ଆପଣଙ୍କୁ ନର୍ମାଲ୍ ରିଟେଲର ପାଖକୁ ଗଲେ ହେବନି, ଆପଣଙ୍କୁ ଜିଓ ଷ୍ଟୋରକୁ ଯିବାକୁ ପଡ଼ିବ। ତ ଜିଓ ଷ୍ଟୋରକୁ ଗଲା ପରେ ସିଏ ଆପଣଙ୍କୁ କହିବେ କି କିଛି ପ୍ରୋସିଜର୍, ଯେମିତିକି ଆପଣଙ୍କର ଆଧାର କାର୍ଡ଼ ଦରକାର ଏବଂ ଆପଣ ନିଜେ ଯାଇଥିବା ଦରକାର, ଯାହା ନାଁରେ ସିମ୍ ବାହାରିଥିବ। ତ ଏଇ ଦୁଇଟି ପ୍ରୋସିଜର୍ ହେଲେ ସେଠି କିଛି ଚାର୍ଜେସ୍ ନେବେ, ଯେମିତିକି 50 ରୁପି ନେବେ। ଏୟାରଟେଲ୍ରେ ମଧ୍ୟ ନେବେ। ଏୟାରଟେଲ୍ ପାଖାପାଖି 80 ରୁପି, 80 ରୁପି, ଏୟାରଟେଲ୍ ପାଖାପାଖି 80 ଟଙ୍କା ନେଉଛନ୍ତି ଆମ ଲୋକାଲ୍ ରିଟେଲର। ତ ଆପଣ ଦେଖନ୍ତୁ, ଆପଣଙ୍କ ଲୋକାଲ୍ ରିଟେଲର ଆପଣ କେତେ ଟଙ୍କା ନେଉଛନ୍ତି। ତ ଜିଓରେ ପାଖାପାଖି 50 ଟଙ୍କା ନେବେ ଚାର୍ଜେସ୍। ତ ଏଇ ଥିଲା ଏୟାରଟେଲ୍ ଆଣ୍ଡ ଜିଓ। ଏବେ ଯିବା ବିଏସ୍ଏନ୍ଏଲ୍। ତ ବିଏସ୍ଏନ୍ଏଲ୍ ପାଇଁ ଆପଣ କ'ଣ କରିବାକୁ ପଡ଼ିବ ନା ମୁଁ ତାଙ୍କ କଷ୍ଟମର କେୟାରକୁ କଲ୍ କରିଥିଲି, ତ ସିଏ କହିଲେ କି ପ୍ରଥମତଃ ଆପଣଙ୍କୁ ଗୋଟେ ଏଫଆଇଆର୍ କପି ଦେବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ଏଠି କହି ରଖୁଛି, କିଛି ଏଫଆଇଆର୍ କପି ଦରକାର ନାହିଁ। ଆପଣ 200 ଟଙ୍କା ନିଅନ୍ତୁ। 200 ଟଙ୍କା ନେଲା ପରେ ଦୋକାନୀ କୁହନ୍ତି କି ଭାଇ, ଏମିତି ଅସୁବିଧା ଅଛି। ତ ସିଏ କ'ଣ କରିବେ ନା ଆପଣ 200 ଟଙ୍କା ରଖିବେ ଓ ଆପଣଙ୍କର ଯେଉଁ ଆଧାର କାର୍ଡ଼ ଅଛି ଏବଂ ଆପଣ ନିଜେ ଯାଇଥିବା ଦରକାର, ତ ଏଇ ଦୁଇଟାର ଭେରିଫିକେସନରେ ସିଏ ଆପଣଙ୍କୁ ଗୋଟେ ସିମ୍ ଦେଇଦେବେ। ଏଇ ଥିଲା ଛୋଟ ଅପଡ଼େଟ୍, ଆପଣମାନଙ୍କ ଯଦି ସିମ୍ ହଜିଯାଉଛି, ତ ସିମ୍ କେମିତି ପାଇବେ। ତ ବନ୍ଧୁଗଣ, ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଆପଣମାନେ ନିହାତି ଭାବରେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଯେଉଁମାନଙ୍କର ସିମ୍ ହଜିଛି, ତ ସେମାନେ ଇଜିଲି ପାଇପାରିବେ ବା କ'ଣ କ'ଣ ପ୍ରୋସିଜିଅର୍ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି, ଯେମିତିକି ଏୟାରଟେଲ୍ ପାଇଁ କ'ଣ କ'ଣ ଦରକାର, ବିଏସ୍ଏନ୍ଏଲ୍ ପାଇଁ କ'ଣ ଦରକାର ଏବଂ ଜିଓ ପାଇଁ କ'ଣ ଦରକାର। ତ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କର ନଲେଜ୍ ପଳେଇ ଆସିବ କି ପ୍ରକୃତରେ ଜିନିଷ କ'ଣ କ'ଣ ଦରକାର ଏବଂ କେମିତି ଆମେ ଅତି ସହଜରେ ପାଇବା ବିନା ଏଫଆଇଆର୍ କପିରେ। ତ ଏଇ ଥିଲା ଛୋଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତ ଅପଡ଼େଟ୍ଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।